ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଥିବା ଜଣାପଡ଼ିଛି ଆଜି ପର୍ଯ୍ୟନ୍ତ ଯାଜପୁର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବାରରେ ପହଞ୍ଚିଥିବା ବେଳେ ଭଦ୍ରକରେ ମଧ୍ୟ ବାରରେ ପହଞ୍ଚିଛି ସେ ଦୃଷ୍ଟିରୁ ଯାଜପୁର ଜିଲ୍ଲାର କୋରେ ନିର୍ବାଚନ ମଣ୍ଡଳୀର ସମସ୍ତ ଗ୍ରାମାଞ୍ଚଳରେ ଲକ୍ଡାଉନ୍ ପରେ ଷାଠିଏ ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରାଯାଇଛି ଏହା ଫଳରେ ଅନ୍ଧାରୀ ପଞ୍ଚାୟତର ରଗଡ଼ି ଛକ ଖାଁ ଖାଁ ଦିଶୁଥିବା ବେଳେ ପଚିକଟ କାଚରା ସାହି ବଜାର ଲୋକଶୂନ୍ୟ ହୋଇପଡ଼ିଛି ସେହିପରି ରଣପୁର ପଞ୍ଚାୟତର ରଣପୁର ଗ୍ରାମର ବେଲଟିଗିରି ଛକରେ ଦୋକାନ ବଜାର ବନ୍ଦ ଥିବା ବେଳେ ବରୁଣ୍ଡେଇ ବଜାର ଓ କୋରେଇ ବଜାର ମଧ୍ୟ ଜନଶୂନ୍ୟ ହୋଇପଡ଼ିଛି ଏସବୁ ଛକ ବଜାର ପଞ୍ଚାୟତ ଗୁଡ଼ିକରେ ପୋଲିସ ପ୍ରହରା କଡ଼ାକଡ଼ି ରହିଥିବା କାରଣରୁ ଲୋକମାନେ ପଦାକୁ ବାହାରକୁ ନଥିବା ଦେଖିବାକୁ ମିଳିଛି ଯାଜପୁରରୁ ଜ୍ୟୋତିରଞ୍ଜନ ସିଂହଙ୍କ ରିପୋର୍ଟ ଗ୍ଲୋବାଲ ଟିଭି